ওম আজি আজ উনৈশ ছকার মহাবাক্য মধুর সন্তান মানে মুখরে মহলরা পকাই দিয় অর্থাত নিজের শান্তি স্বধর্মের স্থিত হয়ে যাও তেমন মায়া কিছু করেশ্ন একমাত্র শিব বাবা হি ভোলানাথ অটেন আউি হলে বি ভোলানাথ হয়ে পে না কেকি উত্তর কাকি একমাত্র শিব বাবা ଯାହାଙ୍କର ନିଜ ପାଇଁ କୌଣସି ଇଚ୍ଛା ନାହିଁ ସିଏ ଆସି ପିଲାମାନଙ୍କର ସେବାଧାରୀ ହୋଇଥାନ୍ତି ପିଲାମାନଙ୍କୁ ମାୟାର ଗୋଲାମୀରୁ ଉଦ୍ଧାର କରୁଛନ୍ତି ପ୍ରତ୍ୟେକ ସନ୍ତାନକୁ ନିଜ ଭଳି ମାଷ୍ଟର ଜ୍ଞାନର ସାଗର କରୁଛନ୍ତି ଜ୍ଞାନରତ୍ନ ଦ୍ଵାରା ତାଙ୍କର ବୁଦ୍ଧି ରୂପୀ ଝୁଲା ଭରି ଦେଉଛନ୍ତି ଏଭଳି ନିଷ୍କାମ ସେବାଧାରୀ ଆଉ କେହି ବି ହୋଇପାରିବେ ନାହିଁ ସେଥିପାଇଁ ଏକମାତ୍ର ଶିବ ବାବାଙ୍କୁ ହିଁ ଭୋଳାନାଥ ବୋଲି କହିପାରିବା ଗୀତ ଅଛି ଭୋଳାନାଥ ସେ ନିରାଲା ଓମ୍ ଶାନ୍ତି ଓମ୍ ଶାନ୍ତି ଭକ୍ତିମାର୍ଗରେ ଯେଉଁମାନେ ଆସି ଚାଲି ଯାଇଛନ୍ତି ତାଙ୍କରି ମହିମା ଗାୟନ କରୁଛନ୍ତି ଯେ ଇଏ ଏହିପରି ଥିଲେ ଯିଏ ଏଠାରେ ଅଛନ୍ତି ତାଙ୍କୁ କହିବେ ସିଏ ଏହିପରି ଅଟନ୍ତି ଶରୀର ଛାଡ଼ି ଚାଲିଗଲା ପରେ କହିବେ ଇଏ ଏହିପରି ଥିଲେ ତେବେ ଏମାନେ ନିଶ୍ଚିତ ଭାବରେ ପରମାତ୍ମାଙ୍କର ମଧ୍ୟ ମହିମା କରୁଛନ୍ତି ନଚେତ୍ ମହିମା କାହିଁକି ହେଉଛି ବାସ୍ତବରେ ସିଏ ବର୍ତ୍ତମାନ ଆସିଛନ୍ତି ସମସ୍ତ ଭକ୍ତମାନଙ୍କର ଭଗବାନ ଜଣେ ତାଙ୍କୁ ହିଁ ଭକ୍ତମାନଙ୍କର ରକ୍ଷକ ବା ଭକ୍ତମାନଙ୍କର ସଦ୍ଗତି ଦାତା ବୋଲି କହିବା ସିଏ ହିଁ ଯାଦୁଗର ଗାୟନ ମଧ୍ୟ କରାଯାଇଛି ଯେ ସିଏ ସମସ୍ତଙ୍କର ସଦ୍ଗତି ଦାତା ବର୍ତ୍ତମାନ ସମସ୍ତଙ୍କୁ ସଦ୍ଗତି ମିଳୁଛି କ୍ରମାନୁସାରେ ଯେଉଁ ଭିନ୍ନ ଭିନ୍ନ ଧର୍ମର ମନୁଷ୍ୟମାନେ ଅଛନ୍ତି ନିଶ୍ଚିତ ଭାବରେ ସମସ୍ତଙ୍କୁ ସିଏ ହିଁ ଗତି ସଦ୍ଗତି ଦେଉଛନ୍ତି ସମସ୍ତ ମନୁଷ୍ୟମାନେ ନିଶ୍ଚିତ ମୁକ୍ତିଧାମକୁ ଯାଉଛନ୍ତି পুনি এই তত্বপত্বপ্ৰধান দুনিয়া আছুন তে ক্ৰমানুসাৰে আচেনা প্ৰথমে দেৱতা মানে পুনি ক্ষত্ৰীয় বৈশ্য আচে বৰ্ণৰ নিশ্চিতভাৱে পৰিৱৰ্তন হ'ব কে যদি কিছু ভাল কাম কৰি যাই থাকে তে তাৰ মইমা কৰি থাকে এই মহিমাটো অলপ সময়ৰ কাংকি ন পিলা মানে জানিচ সন্মুখৰে উপস্থিত যিয়ে প্ৰথমে প্ৰথমে আছিল থাকে সবুঠাৰ অধিক মহিমা তাই ভক্তিমার্গে প্রথমে প্রথমে শিব বাবাঙ্কর হি পূজা আরম্ভ হয়ে থাকে বর্তমানে যু চি তা গায়ন পূজন পুঁ ভক্তিমার্গে হয়ে থাকে সত্য যুগরে তো ভক্তি হয়েনায় সে জনা নথায় যে ইয়া পূর্ণ কণ্লা অথবা সত্যযুগ পরে ত্রেতা হব এ বুদ্ধি দ্বারা কাম নেওয়া ভক্তিমার্গ দ্বাপরু আরম্ভ হয়ে থাকে যে বুদ্ধিমান সন্তান সেই মানে হি ভালোভাবে বুঝিপারে যে জ্ঞানকে কণ্ঠস্থা সে হচ্ছেন শুয়া ক ভালোভাবে কণ্ঠস্থ কিছু হলে বুঝিপার না সে হলে পারা শুয় যা শিক্ষা যায় তাহার তাহার হি সি পুনরাবৃত্তি করে থাকে কিন্তু পারা কিছু শিখিপারে না অমরনাথে পারা থাকার না পা কেবল সন্দেশ পৌঁছাউ শুয়া যা শুণিলা তাহার পুনরাবৃত্তি করে থাকে କିନ୍ତୁ ପାରା ପୁନରାବୃତ୍ତି କରିପାରେ ନାହିଁ ଏଠାରେ ମଧ୍ୟ ଏହିପରି ଅଛନ୍ତି ଯେଉଁମାନେ କି ଶୁଣି ପୁନରାବୃତ୍ତି ମଧ୍ୟ କରିପାରିନଥାନ୍ତି ତାଙ୍କୁ ପାରା କୁହାଯିବ ବର୍ତ୍ତମାନ ସମୟ ଅନୁସାରେ ମନୁଷ୍ୟ ରୂପକ ଶୁଆ ମଧ୍ୟ ଅଛନ୍ତି ଏବଂ ମନୁଷ୍ୟ ରୂପକ ପାରା ମଧ୍ୟ ଅଛନ୍ତି ବର୍ତ୍ତମାନ ସମୟରେ ଯେଉଁ ମନୁଷ୍ୟମାନେ ଅଛନ୍ତି ଯାହା କିଛି ବି କହୁଛନ୍ତି ତାହା କୌଣସି କାମର ନୁହେଁ ବାବା ହେଉଛନ୍ତି ରୂପ ବସନ୍ତ ବାବା ବୁଝାଉଛନ୍ତି ଯେ ତାଙ୍କର ରୂପ ବଡ଼ ନୁହେଁ କେହି କେହି ପଚାରୁଛନ୍ତି ଶିବ ବାବାଙ୍କର ରୂପ କିପରି ତେବେ ସେମାନଙ୍କୁ ବୁଝାଇବା ଦରକାର ଆତ୍ମାର ରୂପ ଯେପରି ଶିବ ବାବାଙ୍କର ରୂପ ମଧ୍ୟ ସେହିପରି ଠିକ୍ ସେହିପରି ତେଣୁ ଯେପରି ବାବା ସେହିପରି ସନ୍ତାନ ଆତ୍ମା କେବେହେଲେ ଛୋଟ ବଡ଼ ହୋଇନଥାଏ ନା ଶିବବାଙ୍କର ରୂପ ବଡ଼ ହୋଇଥାଏ ଶିବବା ତ ପରମପିତା ପରମାତ୍ମା ଅଟନ୍ତି ସିଏ ହିଁ ଆମକୁ ସବୁ କଥା ବୁଝାଉଛନ୍ତି ତାଙ୍କର ନାମ ହିଁ ହେଉଛି ଭୋଳାନାଥ ସିଏ ବହୁତ ଭୋଳା ମଧ୍ୟ ଅଟନ୍ତି ନିଜ ପାଇଁ କଉଡ଼ିର ମଧ୍ୟ ଇଚ୍ଛା ରଖିନଥାନ୍ତି ପିଲାମାନଙ୍କର ନିଶ୍ଚୟ ଅଛି ଯେ ପରମପିତା ପରମାତ୍ମା ଏହି ଶରୀର ଦ୍ୱାରା ବୁଝାଉଛନ୍ତି କର୍ମେନ୍ଦ୍ରୀୟ ବିନା ତ ଆତ୍ମା କଥା କହିପାରିବ ନାହିଁ ବାବା ଏଠାରେ ନିଜେ ବସି ବୁଝାଉଛନ୍ତି କହୁଛନ୍ତି ମଧ୍ୟ ପରମାତ୍ମା ଆସୁଛନ୍ତି ତାଙ୍କ ସହିତ ନନ୍ଦୀଗଣ ମଧ୍ୟ ଅଛନ୍ତି କିନ୍ତୁ ଦୁନିଆରେ ବଦଳ ବଳଦ ଦେଖାଇ ଦେଇଛନ୍ତି କୌଣସି ଜୀବଜନ୍ତୁ ତ ହୋଇପାରିବେ ନାହିଁ ଏପରି ନୁହେଁ ଯେ ଲମ୍ପ ଦେଇ ବଳଦ ଉପରେ ଚଢ଼ୁଛନ୍ତି କହୁଛନ୍ତି ମଧ୍ୟ ଭାଗୀରଥ ଭାଗ୍ୟଶାଳୀ ରଥ କିନ୍ତୁ ଏକଥା କେହି ହେଲେ ମଧ୍ୟ ଜାଣିନାହାନ୍ତି ସେହି ପତିତ ପାବନ କିପରି ଆସୁଛନ୍ତି ନିଶ୍ଚିତ ଭାବରେ ସେ ନର୍କକୁ ସ୍ୱର୍ଗ କରିବା ପାଇଁ ଆସିଥିବେ ସେଥିପାଇଁ ତାଙ୍କର ଗାୟନ କରିଥାନ୍ତି ଭକ୍ତି ପ୍ରଥମେ ପ୍ରଥମେ ଶିବ ବାବାଙ୍କର ହିଁ କରିଥାନ୍ତି ବାସ୍ତବରେ ପ୍ରଥମ ନମ୍ବରର ପ୍ରକୃତ ମହିମା ଶିବ ବାବାଙ୍କର ହିଁ ଅଟେ ଏବେ ତ କୁକୁର ବିଲେଇ ଆଦି ସମସ୍ତଙ୍କର ମହିମା କରୁଛନ୍ତି ଶିବଙ୍କର ବାସାବବଳକୁ ସଜାଇ ପରିକ୍ରମା ଲଗାଉଛନ୍ତି ବର୍ତ୍ତମାନ ଶିବବା ଏଇ ବ୍ରହ୍ମାଙ୍କର ଶରୀରରେ ଆସି ତୁମକୁ ଜ୍ଞାନ ଶୁଣାଉଛନ୍ତି ତୁମକୁ ଜ୍ଞାନ ଦୁଗ୍ଧ ଦେଉଛନ୍ତି ତାଙ୍କର କେତେ ମହିମା ରହିଛି ଭୋଳାନାଥ ଭଗବାନ ସମସ୍ତଙ୍କର ଝୁଲା ଭରପୁର କରିଥାନ୍ତି ଶିବଙ୍କ ସମ୍ମୁଖରେ କେବେ କହିବେ ନାହିଁ ଯେ ଆମର ଝୁଲା ଭରି ଦିଅ କାରଣ ସମସ୍ତେ ଭାବୁଛନ୍ତି ସିଏ ତ ନିରାକାର ତେଣୁ ଶଙ୍କରଙ୍କ ପାଖକୁ ନିଜର ଝୁଲା ଭାବରେ ଭରିବାକୁ ଯାଉଛନ୍ତି ବିଷ୍ଣୁ ଏବଂ ବ୍ରହ୍ମାଙ୍କ ପାଖକୁ ଯାଉନାହାନ୍ତି ଶଙ୍କରଙ୍କ ପାଖକୁ ଯାଉଛନ୍ତି କାହିଁକିନା ଶିବ ଏବଂ ଶଙ୍କରଙ୍କୁ ଏକ କରିଦେଇଛନ୍ତି ভাবুখানে যে শিবশঙ্কর রূপ অটেন যে পূজা করছেন সে তাঁকর কর্তব্য কে জানি না কিনা যে প্রথমে পূজারী লে সে নথিলা। কিছু জনান তাহলে নিজে পূজ্য দেবী দেবতা এবং নিজে পূজারী বর্তমান তুমি মানে জানুছ যে আমি মানে হি পূজ্য দেবী দেবতাু পুঁ আমি হি পূজারী হুম শিব বাবা তো মূলবতন নেওয়ী কিন্তু তাঁকর মন্দির তো রয়েছে না ସୂକ୍ଷ୍ମତନବାସୀ ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କର ମଧ୍ୟ ଅଭିନୟ ରହିଛି କାହିଁକିନା ଏମାନେ ଆସୁଛନ୍ତି ନା ଶିବଙ୍କୁ ମଧ୍ୟ ଆସିବାକୁ ପଡ଼ୁଛି ଶଙ୍କରଙ୍କର ଏଠାରେ କୌଣସି କାମ ନାହିଁ ତ୍ରିମୂର୍ତ୍ତି ମାର୍ଗ ନାମ ମଧ୍ୟ ରଖୁଛନ୍ତି ତ୍ରିମୂର୍ତ୍ତିର ଷ୍ଟାମ୍ପ ମଧ୍ୟ ତିଆରି କରୁଛନ୍ତି ସେଥିରେ ପୁଣି ସିଂହର ଚିତ୍ର ଥିବାର ଦେଖାଉଛନ୍ତି ତଳେ ଲେଖାଯାଇଛି ସତ୍ୟମେବ ଜୟତେ ଏହା ଠିକ ଅଛି ଏଥିରେ କେବଳ ଶିବଙ୍କର ଚିହ୍ନ ଚିହ୍ନବର୍ଣ୍ଣ ରଖିନାହାନ୍ତି ସତ୍ୟମେବ ଜୟତେ ଜୀବଜନ୍ତୁଙ୍କ ତଳେ ଲେଖାଯାଏ ନାହିଁ ସତ୍ୟ ତ ଏକମାତ୍ର ବାବା ହିଁ ଅଟନ୍ତି ଯିଏକି ସତ୍ୟ କଥା ଶୁଣାଇ ଆମକୁ ବିଜୟୀ କରୁଛନ୍ତି ବାବା ସମସ୍ତ କଥା ଭଲ ଭାବରେ ବୁଝାଉଛନ୍ତି ସେଥିପାଇଁ ତୁମେ ମାଷ୍ଟର ଜ୍ଞାନର ସାଗର ହେଉଛ ବାବା ଯେବେଠାରୁ ଜ୍ଞାନ ଶୁଣାଇବାକୁ ଆରମ୍ଭ କରିଛନ୍ତି ଯଦି ସବୁ ମୁରଲୀକୁ ରଖାଯିବ ତେବେ ସେଥିରେ ପୁରା ଘର ଭର୍ତ୍ତି ହୋଇଯିବ ତେବେ କାଗଜ ସରିଲାଣି ପୁଣି ସରିବ ମଧ୍ୟ କାହିଁକିନା ମୁରଲି ତ ସବୁ ପିଲାମାନଙ୍କ ପାଖକୁ ନିଶ୍ଚିତ ଭାବରେ ଯିବ ତେଣୁ ବହୁତ କପି ମଧ୍ୟ ବାହାରିବ ଏହି ବୃକ୍ଷର ମଧ୍ୟ ବୃଦ୍ଧି ହୋଇ ଚାଲିବ ପିଲାମାନେ ଜାଣିଛନ୍ତି ମାୟାର ତୋଫାନ୍ତ ବହୁତ ଅଛି ଯଦି ମହଲରା ବା ଏକ ପ୍ରକାର ପଥର ମୁଖରେ ଥିବ ଅର୍ଥାତ୍ ମୁଖକୁ ଚୁପ୍ ରଖୁଥିବ ତେବେ ମାୟା କିଛି ବି କରିପାରିବ ନାହିଁ ଏହା ଦ୍ଵାରା ବାବାଙ୍କୁ ମନେ ପକାଇବା ବହୁତ ସହଜ ହୋଇଯିବ ମୁଁ ଏକ ଆତ୍ମା ଅଟେ ଆତ୍ମା କହୁଛି ଯେ ମୋର ସ୍ୱଧର୍ମ ହେଲା ଶାନ୍ତ আমি সমস্তে পরদেশী অটু এই মায়ার দেশ কু অভিনয় আসিছু গোটি গীত অ্যা ও দূর দেশকে বালে। বা সবু আত্মা মানে দূর দেশের রহমে তুমি বর্তমান জাগি গলি যে বাস্তবরে আমি বহত দূর দেশ রু আসিছ যা কুাকারী দুনিয়া কুহয দুনিয়া তো বহত না তুমি জাছ আমি সমস্তে পরদেশী অটু ଭକ୍ତି ମାର୍ଗରେ ଭକ୍ତ ଭଗବାନଙ୍କୁ ମନେ ପକାଇଥାନ୍ତି ଭକ୍ତମାନେ ଚାହୁଁଛନ୍ତି ଯେ ଭଗବାନ ଆସନ୍ତୁ ତେବେ ସିଏ ଆସି କ'ଣ କରିବେ ତୁମ ପିଲାମାନଙ୍କୁ ଜଣାଅଛି ଯେ ବାବା ପରମଧାମର ଆସୁଛନ୍ତି କହୁଛନ୍ତି ମୋତେ କଳିଯୁଗୀ ଅପବିତ୍ର ଦୁନିଆକୁ ସ୍ୱର୍ଗ ପବିତ୍ର ଦୁନିଆ କରିବାକୁ ହେବ ତୁମକୁ କୌଣସି ମନୁଷ୍ୟ ପାଠ ପଢ଼ାଉ ନାହାନ୍ତି ମନୁଷ୍ୟ ନା ନିଜର ସଦ୍ଗତି କରିପାରିବେ ନା ଅନ୍ୟମାନଙ୍କୁ ସଦ୍ଗତି ଦେଇପାରିବେ ବର୍ତ୍ତମାନ ଏହି ନାଟକ ଶେଷ ହେବାକୁ ଯାଉଛି ଶେଷ ସମୟରେ ସବୁ ଅଭିନେତାମାନଙ୍କୁ ହାଜିର ହେବାକୁ ପଡ଼ିବ ଗୀତାରେ ମଧ୍ୟ ଏହି କଥା ଅଛି କେବଳ ଶିବ ବାବାଙ୍କ ପରିବର୍ତ୍ତେ କୃଷ୍ଣ ଭଗବାନ ଉପାସ କହିଦେଇଛନ୍ତି କୃଷ୍ଣ ତ ସତ୍ୟଯୁଗର ପ୍ରଥମ ରାଜକୁମାର ତାଙ୍କ ପାଇଁ ଭାବୁଛନ୍ତି ସିଏ ଆମକୁ ରାଜଯୋଗ ଶିଖାଇଥିଲେ କିନ୍ତୁ ବର୍ତ୍ତମାନ ତୁମେ ଜାଣୁଛ ଆମକୁ ରାଜଯୋଗ ଶିଖାଇବା ପାଇଁ ଭୋଳାନାଥ ଶିବବା ଆସିଛନ୍ତି ଗୀତାରେ ତ କୃଷ୍ଣଙ୍କର ନାମ ଲେଖିଦେଇଛନ୍ତି ଭୋଳାନାଥ ଜ୍ଞାନର ସାଗର ବାବାଙ୍କୁ କୁହାଯାଏ ପୁଣି କୃଷ୍ଣଙ୍କ ଉପରେ କଳଙ୍କ ଲଗାଇ ଦେଉଛନ୍ତି ବାସ୍ତବରେ ସେମାନେ କୃଷ୍ଣଙ୍କ ଉପରେ ନୁହେଁ ବାବାଙ୍କ ଉପରେ କଳଙ୍କ ଲଗାଉଛନ୍ତି ପୂର୍ବରୁ ଦାଦା ଲେଖରାଜଙ୍କ ଉପରେ କଳଙ୍କ ଲାଗିନଥିଲା ବାବାଙ୍କର ଆସିବା ପରେ ବ୍ରହ୍ମାଙ୍କ ଉପରେ କଳଙ୍କ ଲଗାଇଲେ ଚାଲୁ ଚାଲୁ ଯେବେଠାରୁ ଶିବ ବାବା ଆସି ପ୍ରବେଶ କଲେ ସେବେଠାରୁ ଦେଖ କେତେ କଳଙ୍କ ଲଗାଇ ଦେଇଛନ୍ତି ଏହି ରାସଲୀଳା ଆଦି ସବୁ ତାଙ୍କର ଖେଳ ଅଟେ ସିଏ ହିଁ ପିଲାମାନଙ୍କର ମନୋରଞ୍ଜନ କରୁଛନ୍ତି ପିଲାମାନେ ଜାଣିଛନ୍ତି ଯେ ଆମକୁ ବାବା ମିଳିଛନ୍ତି ବାବାଙ୍କଠାରୁ ଆମେ ଜ୍ଞାନରତ୍ନର ଝୁଲା ଭରପୁର କରୁଛୁ ଶାସ୍ତ୍ରର ଜ୍ଞାନକୁ ରତ୍ନ କୁହାଯାଏ ନାହିଁ ଏସବୁ ହେଲା ଜ୍ଞାନରତ୍ନ ଗୋଟିଏ ଗୋଟିଏ ରତ୍ନ ଲକ୍ଷ ଲକ୍ଷ ଟଙ୍କାର ବର୍ତ୍ତମାନ ଶାସ୍ତ୍ରର ଜ୍ଞାନକୁ ରତ୍ନ କୁହାଯାଏ ନାହିଁ ଏସବୁ ହେଲା ଜ୍ଞାନରତ୍ନ ବର୍ତ୍ତମାନ ସମୟରେ ସବୁ ମନୁଷ୍ୟମାନେ ପରସ୍ପରକୁ ପଥର ମାରି ଅର୍ଥାତ୍ ଦୁଃଖ ଦେଇ ଦେଇ ପଥର ବୁଦ୍ଧି ହୋଇଯାଇଛନ୍ତି ବର୍ତ୍ତମାନ ବାବା ଆସି ପଥର ବୁଦ୍ଧିରୁ ପାରସ ବୁଦ୍ଧି କରୁଛନ୍ତି ଏହି ଦୁନିଆ ଶ୍ମଶାନରୁ ସ୍ୱର୍ଗ ହେଉଛି ଏଠାରେ ତ ବାରମ୍ବାର କାଳ ଆସି ଖାଇ ଖାଇ ସମସ୍ତଙ୍କୁ ଯେପରି କବର ଭିତରେ ବନ୍ଦ କରିଦେଉଛନ୍ତି କିନ୍ତୁ ସତ୍ୟଯୁଗରେ ତ ଏପରି ହେବ ନାହିଁ ଯେପରି ସର୍ପ ପୁରୁଣା ଚମଡ଼ାକୁ ଛାଡ଼ି ନୂଆ ଧାରଣ କରିଥାଏ ସେହିପରି ଆମେମାନେ ମଧ୍ୟ ଏହି ପୁରୁଣା ଶରୀର ଛାଡ଼ି ନୂଆ ଧାରଣ କରିଥାଉ ଏହି ଉଦାହରଣ ବାବା ବର୍ତ୍ତମାନ ହିଁ ଦେଉଛନ୍ତି ଏହି କଥାକୁ ପୁଣି ସନ୍ନ୍ୟାସୀମାନେ ନିଜ କାମରେ ଲଗାଇ ଦେଇଛନ୍ତି ଅର୍ଥାତ୍ ଉଦାହରଣ ଦେଉଛନ୍ତି এপরি ভাবু আত্মা পাঁফ ফোটকা সদৃশ্য সরের অথবা পরমাত্মা কঠোর মিশি যাছি কেই কেই কুচি জ্যোতি জ্যোতিরে লীন হয়ে যাই এইভাবে অনেক মত রয়েছে বর্তমান তুমি গোটিয়ে মত মিলুছি তুমি সেই মত অনুসারে চালা পড়ব বাবা কুচার তুমি জন্ম জন্মান্তর মতে ডাকিছ মু আসুছি তুমি বহুত ডাকিছ মু তোমার গোলাম বা দাস বাবা আসি আম মানুষ দাস পণি উদ্ধার করছেন তুমি বর্তমান মায়ার দাস হয়ে যাইছ বাবা আসে সে উদ্ধার করছেন তুমি জাছ আমি মানে বহু ভক্তি করছু বর্তমান বাবা আসি ভক্তির ফল দেওয়া এবে ভক্তির অভিনয় শেষ হলো জ্ঞান ভক্তি পুঁ তা বৈরাগ্য রয়েছে বৈরাগ্য মধ্যে দুই প্রকার ঘরদ্বার ছাড়া হচ্ছে সন্ন্যাসী মান বৈরগ্য তুমরা হচ্ছে সারা পুরোনা দুনিয়ার বৈরাগ্য একথা তো তুমি মানে জাগ যে এসব কিছু ভস্ম হয়ে যাব কিছু রহব না କାହା କାହାର ମାଟି ତଳେ ଦବିଯିବ ପୁଣି ଏପରି ସମୟରେ ଚୋରମାନେ ଆସି ଲୁଟ୍ କରିବେ ଯେପରି ଉଡ଼ାଜାହାଜ ଦୁର୍ଘଟଣାଗ୍ରସ୍ତ ହୋଇ ନିଆଁ ଲାଗିଗଲେ ଚୋରମାନେ ଆସି ଏହା ଭିତରେ ପଶି ଚୋରି କରିଥାନ୍ତି ପୁଣି ଆଖପାଖର ଲୋକମାନେ ମଧ୍ୟ ଲୁଟିଥାନ୍ତି ପୁଲିସ୍ ଆସିବା ପର୍ଯ୍ୟନ୍ତ ସେମାନଙ୍କୁ ଚୋରି କରିବା ପାଇଁ ସମୟ ମିଳିଯାଇଥାଏ ତେବେ ଏସବୁ ତ ବିନାଶ ହେବାର ଅଛି ଏହା କେତେ ବଡ଼ ବଡ଼ ସୃଷ୍ଟି ତୁମେମାନେ ଜାଣିଛ ଆମେରିକା ଆଦି ଦେଶରେ ତ ବହୁତ ସୁଖର ଆଡ଼ମ୍ବର ରହିଛି କାରଣ ଖ୍ରୀଷ୍ଟିୟାନ୍ ମାନେ ପଛରେ ଆସିଥାନ୍ତି ନା ସେମାନଙ୍କର ବର୍ତ୍ତମାନ ସୁଖଭୋଗ କରିବାରେ ଅଭିନୟ ଚାଲିଛି ତାରା ଏବଂ ଚନ୍ଦ୍ର ପୃଷ୍ଠକୁ ଯିବାର ସାହସ ରଖୁଛନ୍ତି ସୂର୍ଯ୍ୟଙ୍କ ପାଖକୁ ଯାଉନାହାନ୍ତି ଭାବୁଛନ୍ତି ସୂର୍ଯ୍ୟ ଜାଳିଦେବେ ଚେଷ୍ଟା କରୁଛନ୍ତି ଚନ୍ଦ୍ରମାରେ ତାରାରେ ଜାଗା କିଣିବା ପାଇଁ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ନାମ ଶୁଣିଥିବାରୁ ଭାବୁଛନ୍ତି ବୋଧହୁଏ ସେଠାରେ କୌଣସି ଦୁନିଆ ରହିଛି ଜାପାନୀମାନେ ନିଜକୁ ସୂର୍ଯ୍ୟବଂଶୀ ବୁଲାଉଛନ୍ତି নিজকে কিপরিত আপনি বোলাউ বর্তমানে তুমি জানুছ বাবনে ভারত হি সূর্যবংশী চন্দ্রবংশী লা শ্রেষ্ঠ দেশ আছে না এই ড্রামা পূর্ব প্রস্তুত অটে এতে অদল বদল হবার কিন্তু কথা না বুঝবার কথা অটে পিলা মানে যেতবে শান্ত হয়ে বসুন্দে সর্বদা স্বধর্মের স্থিত হয়ে বসি বাবা ই দরকার শান্তি পাই কোণী জঙ্গল কু যার যা পড়ে নাহবে আসলে তুমি তাঁক বুঝাই পাব যে শান্তি তো তুম গলার হার অটে তুমি অন্যস্থানের কিন্তু খোঁজুছ আত্মা যে মোর স্বধর্ম হচ্ছে শান্ত পি এখার শরীরে আসব দ্বারা কথাবার্তা করছি নীরবরে রহলে নাটক তো হয়ে পূর্ব নির্বাক চলচ্চিত্র চালু লা সূক্ষ্মবতন ইঙ্গিতের ভাবর আদান প্রদান ସେଠାରେ କୌଣସି ଶବ୍ଦ ହୋଇନଥାଏ କଳ୍ପ ପୂର୍ବରୁ ଯିଏ ବୁଝିଥିଲେ ସିଏ ବର୍ତ୍ତମାନ ବୁଝୁଛନ୍ତି ଏବଂ ଏଠାରେ ଆସି ବୁଝାଉଛନ୍ତି ଏହା କୌଣସି ନୂଆ କଥା ନୁହେଁ ସାରା ଡ୍ରାମା ଆମକୁ ଚଉରାଅଶୀ ଜନ୍ମ ଅଭିନୟ କରାଉଛି ଏହା ଅବିନାଶୀ ଡ୍ରାମା ଅଟେ ସମସ୍ତେ ଶରୀର ଧାରଣ କରି ନିଜ ନିଜର ଅଭିନୟ କରୁଛନ୍ତି ମିଠା ମିଠା ସନ୍ତାନ ଏକଥା ଶିବ ବାବା କହୁଛନ୍ତି ବାବା ଆତ୍ମାମାନଙ୍କ ସହିତ କଥା ହେଉଛନ୍ତି ଯେ ମୋତେ ମନେ ପକାଅ ଏହି ବ୍ରହ୍ମା କେବେ କହିବେ ନାହିଁ ଯେ ମୋତେ ମନେ ପକାଅ ଏହା କେତେ ଗହନ କଥା ଏହି ବ୍ରହ୍ମା ମଧ୍ୟ କହୁଛନ୍ତି ମୋତେ ବି ଶିବ ବାବାଙ୍କୁ ମନେ ପକାଇବାକୁ ପଡ଼ୁଛି ମୁଁ ମଧ୍ୟ ବ୍ରହ୍ମାପୁତ୍ରା ନଦୀ ଅଟେ ବ୍ରହ୍ମପୁତ୍ର ନଦୀ ଏବଂ ସାଗରର ମେଳା ଲାଗିଥାଏ ନା ସରସ୍ୱତୀ ଏବଂ ସାଗରର ମେଳା ଲାଗିନଥାଏ ଏଠାରେ ଗୋଟିଏ ମାତ୍ର ମେଳା ଲାଗିଥାଏ କଲିକତାରେ ବ୍ରହ୍ମପୁତ୍ର ନଦୀ ଏବଂ ସାଗରର ସଙ୍ଗମରେ ବହୁତ ବଡ଼ ମେଳା ଲାଗିଥାଏ ବ୍ରହ୍ମପୁତ୍ର ନଦୀ ଗୋଟିଏ ଏବଂ ଏଠାରେ ମେଳା ମଧ୍ୟ ଥରେ ମାତ୍ର ଲାଗିଥାଏ ସେହିପରି ଏଠାରେ ମଧ୍ୟ ଏହି ମେଳା ଲାଗୁଛି ଯଦି ସାଗର ନଥିବ ତେବେ କ'ଣ ଏଠା ଏହାକୁ ମେଳା ବୋଲି କୁହାଯିବ କି ମମା ଯେତେବେଳେ ଯାଇଥାନ୍ତି ତେବେ ଜ୍ଞାନନଦୀମାନଙ୍କର ମେଳା ଲାଗିଥାଏ ଏହା ଏହି ମେଳା ଲାଗିଛି ସାଗର ଏବଂ ବ୍ରହ୍ମପୁତ୍ର ନଦୀ ସହିତ

तुम्हें कहीपर जे शिव बाबा कहते मत मने पकाओ समस्त को कहवाक पड़ोजे बाबा को मने पकाओ तबे अंतिम मती अनुसार गति हो सम मृत्यु हे ही तो कौन सब सब हो चलिका केतनी देश अटे यही बम्बे आदि तो कि भी रही सत्य युगर तो बहुत कम लोक र কেতিয়াবা কোটি কোটি লোক ৰাজ্য কৰাৰত আৰম্ভৰু বহুত কম লোক ৰ পছৰে ধীৰে ধীৰে আচিব পিলা মানুহ বুজা যি যে মায়া বহুত শক্তিশালী সেই তুমি বা স্মৃতিৰে ৰব নাই বিঘ্ন পকাই চালিব বা বিমুখ কৰো তুমাক সম্পূৰ্ণ পুৰুষাৰ্থ কৰিব পকা মহীৰ হেব পাৰিব তুমাৰ যোগ এইভৰকাৰা কেলাই পাৰিব নাই ଆଚ୍ଛା ମିଠା ମିଠା ଶିଖିଲେଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହବରା ସ୍ମୃତି ଏବଂ ସୁପ୍ରଭାତ ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପ ଦାଦାଙ୍କୁ ନମସ୍ତେ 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 ମୁଖ୍ୟ ସାର୍ ପଏଣ୍ଟ ୱାନ୍ ନିଜର ଶାନ୍ତ ସ୍ୱଧର୍ମରେ ସ୍ଥିତି ରହିବାକୁ ହେବ ମାୟା ଠାରୁ ରକ୍ଷା ପାଇବା ପାଇଁ ମୁଖରେ ମୁହଲରା ପକାଇ ଦେବାକୁ ହେବ ଦୁଇ ନମ୍ବର ଏହି ପୁରୁଣା ଦୁନିଆରୁ ଦେବେ ବେହଦର ବୈରାଗ୍ୟ ରଖିବାକୁ ହେବ ବିନାଶ ପୂର୍ବରୁ ନିଜର ସବୁ କିଛି ସଫଳ କରିବାକୁ ହେବ ଆଜିର ବରଦାନ ନିଜର ସାହସ ଆଧାରରେ ଉମଙ୍ଗ ଉତ୍ସାହର ଡେଣା ଦ୍ୱାରା ଉଡ଼ୁଥିବା ଶ୍ରେଷ୍ଠ ଭାଗ୍ୟବାନ ହୁଅ କେବେବି କିଛି ବି ହୋଇଯାଉ କିନ୍ତୁ ନିଜର ସାହସ ହରାଉନାହିଁ ଅନ୍ୟମାନଙ୍କର ଦୋଷ ଦୁର୍ବଳତାକୁ ଦେଖ ଦେଖି ନିଜେ ନିରାଶ ହୁଅ ନାହିଁ କିଏ ଜାଣେ ମୋ ଅବସ୍ଥା ଏହିଭଳି ହେବ ନାହିଁ ତ এইভৰি সংকল্প কেৱি কৰিবাৰ নাহ ভাগ্যৱান আত্মা মানে কে কাহাৰ প্ৰভাৱৰে বা আকৰ্শণৰে আকৰ্শিত হৈ তলক খচতি নাহে সৰ্বদা উমংগ উৎসাহৰ ডেনা দ্বাৰা উলুবাৰ কাৰণৰ সুৰক্ষিত ৰো মানে বিতি যাই কথা বা কমি কমজোৰি কথা কোনো ভাবু থাকে পক্ষ দেখি থাকে তেবে পছ কথা কোনো দেখিব ৰাৱণক নিমন্ত্ৰণ দোন ସମସ୍ତଙ୍କର ମତାମତକୁ ସମ୍ମାନ ଦେବା ହିଁ ନିଜେ ସମ୍ମାନ ପ୍ରାପ୍ତ କରିବା ତେଣୁ ସମସ୍ତଙ୍କୁ ସମ୍ମାନ ଦେବା ବାଲା କେବେ କାହାକୁ ଅପମାନିତ କରିବେ ନାହିଁ ଓମ୍ ଶାନ୍ତି